ଏ କାହାଣୀ 1984 ମସିହାର କର୍ଣ୍ଣାଟକର ଗୋଟିଏ ଛୋଟିଆ ଗାଁର ଅଟେ। ସହରରୁ ବହୁ ଦିନରୁ ଅନେକ ଯୁବକମାନେ ସେଠାରେ ହଜିଯାଉଥିଲେ। ରମେଶ ନାମକ ଗୋଟିଏ ରିପୋର୍ଟର ସେ ଗାଁକୁ ଆସିଲା। ସେ ଦେଖିଲା ସନ୍ଧ୍ୟା 6:30ରୁ ଲୋକମାନେ ନିଜର ଦୋକାନ ବନ୍ଦ କରି ନିଜ ଘରକୁ ଫେରି ଯାଉଥିଲେ ଏବଂ ସମସ୍ତଙ୍କ ଘର ଆଗରେ ଓ ସ୍ତ୍ରୀ କାଲାନା, ଯାହାର ଅର୍ଥ ଏ ସ୍ତ୍ରୀ କାଲି ଆସିବୁ, ଏହା ମଧ୍ୟ ଲେଖୁଥିଲେ। ସେ ସେଠାରେ ଗୋଟିଏ ପୂଜାରୀକୁ ପଚାରିଲା। ସେ ପୂଜାରୀ ତାକୁ କହିଲା କି ଏ ସହରରେ ଗୋଟିଏ ନାଲି ଶାଢ଼ୀର ପିଶାଚିନୀ ବୁଲୁଛି। ସେ ସବୁଦିନ ଘରେ ଘରେ ଯାଇ କବାଟ ଠକ୍ ଠକ୍ କରେ। ସେ ଘରେ ପୁରୁଷ ନାଁ ଧରି ବାରମ୍ବାର ଡାକେ। କୋଉ ବି ପୁରୁଷ ତାର ଡାକ ଶୁଣି ଅଣଦେଖା କରିପାରନ୍ତି ନାହିଁ ଓ କବାଟ ଖୋଲି ଦିଅନ୍ତି। କୁହନ୍ତି ଯେ ସେ ପିଶାଚିନୀ ତାକୁ ସାଙ୍ଗରେ ନେଇ ତାକୁ ମାରିଦିଏ। ସେଥିପାଇଁ ସମସ୍ତେ ତାଠାରୁ ବଞ୍ଚିବା ପାଇଁ ଓ ସ୍ତ୍ରୀ କାଲାନା ଲେଖିଦିଅନ୍ତି, ଯାହାକୁ ପଢ଼ିକି ସେ ଆଜି ନୁହେଁ ବରଂ କାଲି ଆସିବ। ଏତିକି କହି ସେ ପୂଜାରୀ ନିଜ ଘର ଆଡ଼କୁ ଚାଲିଯାଏ। ରମେଶ ଭାବେ ତାକୁ କାଲିକା ଖବର ପାଇଁ ଗୋଟିଏ ଭଲ ଖବର ମିଳିଗଲା। କିନ୍ତୁ ରମେଶ କିଛି ଦୂର ଗଲା ପରେ ତାର ସ୍କୁଟର ଖରାପ ହୋଇଗଲା। ସମସ୍ତେ ତାଙ୍କ ଘରକୁ ଚାଲି ଯାଇଥିଲେ। ହଠାତ୍ ତାକୁ ଲାଗିଲା ତା ପଛରେ କିଏ ଅଛି। କିଏ ଜଣେ ବହୁତ ସୁନ୍ଦର ଭଏସରେ ତା ନାଁକୁ ଡାକିଲା, ରମେଶ, ରମେଶ। ସେ ଯେମିତି ତା ସ୍କୁଟର ଆଇନାକୁ ଦେଖିଲା, ସେ ଚିତ୍କାର ଛାଡ଼ି ଦୌଡ଼ିବାକୁ ଲାଗିଲା। ସେ ଗୋଟିଏ ଛୋଟ ଘରେ ପଶିଗଲା ଓ କବାଟଟିକୁ ଜୋର କରି ବନ୍ଦ କରିଦେଲା। କବାଟଟି ଜୋରରେ ଠକ୍ ଠକ୍ ହେବାକୁ ଲାଗିଲା ଓ ଅଜବ ଭଏସ ଆସିବାକୁ ଲାଗିଲା। ରମେଶ ବହୁତ ଡରି ଯାଇଥିଲା। ଯେତେବେଳେ ସବୁ ଆବାଜ ବନ୍ଦ ହୋଇଗଲା, ସେ ବହୁତ ସାହସ କରି କବାଟଟିକୁ ଖୋଲିଲା ତ ସେଠାରେ କେହି ବି ନଥିଲେ। ଏବଂ ତାପରେ ସକାଳ ହେଲା ବେଳକୁ ସେ ଅଚେତ ଅବସ୍ଥାରେ ପଡ଼ିଥିଲା। ସେ ଦିନଠୁ ରମେଶ ଜାଣି ମଧ୍ୟ ପାରିଲାନି ତା ସହିତ କ'ଣ ହୋଇଥିଲା। ସମସ୍ତେ କୁହନ୍ତି ରମେଶ ସେ ସହରର ନୁହେଁ, ସେଥିପାଇଁ ସେ ବଞ୍ଚିଗଲା। କିଛି ମାସ ପରେ ସେ ପିଚାସିନୀର କୌଣସି ଖବର ମିଳିଲାନି, କିନ୍ତୁ ଆଜି ମଧ୍ୟ ସେ ସହରର ଲୋକମାନେ ନିଜ ଘର ଆଗରେ ଓ ଶ୍ରୀ କାଲାନା ଲେଖନ୍ତି।